ନମସ୍କାର, ମୁଁ ଗୌରୀଶଙ୍କର ଗିରି। ମୁଁ ବର୍ତ୍ତମାନ ଜର୍ମାନୀରେ ଡୁସେଲଡୋର୍ଫ ବୋଲି ଗୋଟେ ସହରରେ ରହୁଛି ଆଉ ଡୁସେଲଡୋର୍ଫ ବିଶ୍ୱବିଦ୍ୟାଳୟରେ ଜଣେ ବୈଜ୍ଞାନିକ ଭାବେ କାମ କରୁଛି। ଖାଲି ମୁଁ ଏକା ନୁହଁ, ଏ ସହରରେ ଆହୁରି 10-12ଟା ଓଡ଼ିଆ ପରିବାର ରହୁଛନ୍ତି ଆଉ ସେ ଓଡ଼ିଆ ଭାଇ ଭଉଣୀମାନେ ବିଭିନ୍ନ ବୈଷୟିକ ଏବଂ ଶିଳ୍ପ ଅନୁଷ୍ଠାନରେ ବିଭିନ୍ନ ପଦବୀରେ କାମ କରୁଛନ୍ତି। ଆଜି ଆମେ ଡୁସେଲଡୋର୍ଫରୁ ସବୁ ପ୍ରବାସୀ ଓଡ଼ିଆ, ଆମ ଓଡ଼ିଶାବାସୀ ସବୁ ଭାଇ ଭଉଣୀମାନଙ୍କ ପାଇଁ ଏ କରୋନା ରୋଗ ବିଷୟରେ କିଛି କହିବା ପାଇଁ ଚାହୁଁଛୁ। ବର୍ତ୍ତମାନ ସୁଦ୍ଧା ଜର୍ମାନୀରେ 50,000ରୁ ଅଧିକ ଲୋକ ଏ କରୋନା ରୋଗରେ ଆକ୍ରାନ୍ତ। ଆମେ ଯେଉଁ ରାଜ୍ୟରେ ରହୁଛୁ, ତା ନାଁ ନର୍ଡ ରାଇନ୍ ୱେଷ୍ଟଫାଲେନ୍। ସେ ରାଜ୍ୟରେ 11,000 ଅଧିକ ଲୋକ ଏ ରୋଗରେ ପୀଡ଼ିତ। ଆମେ ଯେଉଁ ସହରରେ ରହୁଛୁ, ଡୁସେଲଡୋର୍ଫ ସହର, ସେଠି ମଧ୍ୟ 350ରୁ ଅଧିକ ଲୋକ ଚିହ୍ନଟ ହୋଇସାରିଲେଣି, ଯେଉଁମାନେ ଏ କରୋନା ରୋଗରେ ଆକ୍ରାନ୍ତ। ଖାଲି ଜର୍ମାନୀ ନୁହଁ, ସମଗ୍ର ବିଶ୍ୱର ସବୁ ଦେଶରେ ଏ ମହାମାରୀ ଏକ ଭୟାବହ ବେଗରେ ସଂକ୍ରମିତ ହେବାରେ ଲାଗିଛି। ଦୁର୍ଭାଗ୍ୟବଶତଃ ଏ କରୋନା ରୋଗ ଏକ ଭୂତାଣୁଜନିତ ରୋଗ, ଯାହାର ଚିକିତ୍ସା ବିଶ୍ୱର କୌଣସି ଦେଶର କୌଣସି ବୈଜ୍ଞାନିକ ପାଖରେ ନାହିଁ। କିନ୍ତୁ କେତେକ ସାମାନ୍ୟ ସାବଧାନତା ଅବଲମ୍ବନ କରି ଆମେମାନେ ନିଜକୁ ଏ ରୋଗରୁ ସୁରକ୍ଷିତ ରଖିପାରିବା। ବିଭିନ୍ନ ଦେଶର ସରକାର, ଆମ ଦେଶର ସରକାର, ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ, ବିଭିନ୍ନ ରୋଗ ବିଶେଷଜ୍ଞମାନେ ଆମକୁ ସେସବୁ ସାବଧାନତା ଅବଲମ୍ବନ ପାଇଁ ବିଭିନ୍ନ ନିୟମ ସବୁ କହିସାରିଛନ୍ତି। ଆମକୁ କେବଳ ସେ ନିୟମକୁ ପାଳନ କରିବା ପାଇଁ ପଡ଼ିବ। କ'ଣ ସେସବୁ ନିୟମ? ପ୍ରଥମ ନିୟମ, ଘରେ ରୁହନ୍ତୁ। ଆପଣ ଯଥା ସମ୍ଭବ ଘରେ ରୁହନ୍ତୁ, କାରଣ ଘରୁ ବାହାରିଲା ମାନେ ଆପଣ ଅନ୍ୟ ଲୋକମାନଙ୍କ ସାଙ୍ଗରେ ମିଶିବେ ଆଉ କିଏ ରୋଗୀ, କିଏ ସୁସ୍ଥ, ଆପଣ ଜାଣିପାରିବେ ନାହିଁ। ଯଦି ଜଣେ ରୋଗୀ ଆପଣଙ୍କ ପାଖରେ ଛିଙ୍କିଲା କିମ୍ବା କାଶିଲା, ଆପଣଙ୍କୁ ସେ ରୋଗ ନିଶ୍ଚିତ ଭାବରେ ହେବ। ତେଣୁ ଦୟାକରି ନିଶ୍ଚୟ ଘରେ ରୁହନ୍ତୁ। ଆପଣ ବିଶ୍ୱାସ କରିବେନି, ଆମେମାନେ ଗତ 2 ସପ୍ତାହ ହେଲା ଘରୁ ବାହାରିନୁ। ଦ୍ୱିତୀୟ କଥା, ଯଦି ଘରୁ ବାହାରିବା ନିହାତି ଦରକାର, ତାହେଲେ ନିଜକୁ ଅନ୍ୟମାନଙ୍କ ଠାରୁ ଅତି କମରେ 1.5 ମିଟରରୁ 2 ମିଟର ଦୂରତା ରଖନ୍ତୁ। ତୃତୀୟ କଥା, ମୁହଁରେ କେବେ ବି ଆପଣ ହାତ ମାରନ୍ତୁ ନାହିଁ। ଚତୁର୍ଥ କଥା, ଯେତେବେଳେ ଆପଣଙ୍କୁ ଛିଙ୍କ ଆସୁଛି କିମ୍ବା କାଶ ଆସୁଛି, ଆପଣ ବାଁ କିମ୍ବା ଡାହାଣ ହାତର କହୁଣୀ ପାଖରେ ମୁହଁକୁ ଆଉ ନାକକୁ ବନ୍ଦ କରି ଛିଙ୍କନ୍ତୁ କିମ୍ବା କାଶନ୍ତୁ। ପଞ୍ଚମ କଥା, ହାତକୁ ସାବୁନ ଦ୍ୱାରା ବାରମ୍ବାର ଧୁଅନ୍ତୁ। ଏହିସବୁ ନିୟମ ପାଳନ କରି ହିଁ କେବଳ ଆପଣ ନିଜକୁ ଆଉ ଆପଣ ନିଜ ପରିବାରକୁ ଆଉ ସମାଜକୁ ଏ ରୋଗରୁ ମୁକ୍ତ କରିପାରିବେ। ଆମମାନଙ୍କର ଆପଣଙ୍କୁ ବିଶେଷ ଅନୁରୋଧ, ଆପଣ ସରକାରଙ୍କର ସହଯୋଗ କରନ୍ତୁ, ଏସବୁ ନିୟମକୁ ପାଳନ କରନ୍ତୁ ଏବଂ ନିଜକୁ, ନିଜ ପରିବାରକୁ, ଆମ ଓଡ଼ିଶାକୁ ଆଉ ଆମ ଭାରତକୁ ଏ କରୋନା ରୋଗରୁ ମୁକ୍ତ କରନ୍ତୁ। ଜୟ ଜଗନ୍ନାଥ।